ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ, ଅତି ପ୍ରିୟ, ଅଧିକ ପ୍ରିୟ ମାଉସୀ ପୁଅ, ନଖିନାନୀ ପୁଅ ଭଗିଆ ଆପଣଙ୍କୁ ଭଗବାନ ଦାଦା ଓଡ଼ିଆ କମେଡ଼ି ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଆରମ୍ଭ କରୁଛି ଆଜିର ନୂଆ କାର୍ଯ୍ୟକ୍ରମ। ଥରେ ତିନି ଜଣ ସାଙ୍ଗ କଥା ହେଉଛନ୍ତି। ଇଏ କହୁଛି ମୋ ସ୍ତ୍ରୀ ସବୁଠାରୁ ଅଧିକା ମୋଟା, ସିଏ କହୁଛି ମୋ ସ୍ତ୍ରୀ ସବୁଠାରୁ ଅଧିକା ମୋଟା, ସିଏ କହୁଛି ମୋ ସ୍ତ୍ରୀ ସବୁଠାରୁ ମୋଟା। ତିନି ଜଣଙ୍କ ଭିତରେ ବିବାଦ ଚାଲିଛି। ପ୍ରଥମ ସାଙ୍ଗ କହିଲା ଯେ ମୋ ସ୍ତ୍ରୀ ଗୋଟେ ସପ୍ତାହରେ ସେ ଅଧ କିଲୋ ଭଳି ଲିପିଷ୍ଟିକ୍ ଖର୍ଚ୍ଚ କରିଦେଉଛି, ତାକୁ ଲିପିଷ୍ଟିକ୍ କେତେ ଆଣିକି ଦେବି? ମୋ ସ୍ତ୍ରୀ ଏତେ ମୋଟା। ଆଉ ଦ୍ୱିତୀୟ ସାଙ୍ଗ କହିଲା, ଆରେ ମୋ ସ୍ତ୍ରୀ ପାଇଁ ତ ଜୋତା ମିଳୁନାହିଁ, ମୁଁ କେତେ ବଜାର ଘାଟ ବୁଲିଲିଣି, ତାର ତ ଜୋତା ମାପ ମିଳୁନାହିଁ। ମୋ ସ୍ତ୍ରୀ ଏତେ ମୋଟା ଯେ ତା ପାଇଁ ଜୋତା ହିଁ ନାହିଁ, ତା ପାଇଁ ଜୋତା ବି ଏପର୍ଯ୍ୟନ୍ତ ତିଆରି ହୋଇନାହିଁ। କିନ୍ତୁ ତୃତୀୟ ସାଙ୍ଗ କହୁଛି ନା, ଆରେ ମୁଁ କ'ଣ କହିବି ମୋ କଥା, ଆଉ ମୁଁ ତ ଯାଇଥିଲି ମୁଁ ତା ଶାଢ଼ୀ ନେଇକି ଲଣ୍ଡ୍ରି ଦୋକାନକୁ ସଫା କରିବା ପାଇଁ, ଆଉ ଲଣ୍ଡ୍ରି ବାଲା କହୁଛି ଏଠାରେ ଟେଣ୍ଟ କପଡ଼ା ସଫା ହୁଏନି। ଥରେ ତପୁ ତା ବାପା ମାଛ ଆଣିଥାନ୍ତି, ମାର୍କେଟରୁ ମାଛ ଆଣିଥାନ୍ତି, ଆଉ ତପୁ ବସିଥାଏ। ତାଙ୍କ ବୋଉ କିଛି କାମରେ ବାହାରକୁ ଗଲେ, କହିଲେ ତପୁ ଟିକେ ଏଇଠି ବସିଥା, ମାଛକୁ ତୁ ଜଗିଥା, ବିଲେଇ ଆସିକି ଖାଇଯିବ, ଟିକେ ଲକ୍ଷ୍ୟ କରିଥିବୁ, ଜଗିଥିବୁ, ବିଲେଇ ଆସିକି ଖାଇଯିବ। କିଛି ସମୟ ପରେ ଦେଖିଲେ ତପୁର ଭେଁ ଭେଁ ସ୍ୱର ଶୁଭୁଛି। କିରେ ତପୁ, କ'ଣ ହେଲା? ନା ସାରେ, ମୋ ବୋଉ ମୋତେ ମାଇଲା, ପ୍ରବଳ ମାଇଲା, ଝାଡ଼ୁ ପିଟିଲା, ମୁଁ ପଳେଇ ଆସିଲି। କ'ଣ ହେଲା, କ'ଣ ଘଟଣା କ'ଣ? ନା ବାପା ଯାଇଥିଲେ ମାଛ ମାର୍କେଟକୁ, ମାଛ ଆଣିଲେ, ବୋଉ ମୋତେ କହିଲେ ତୁ ଟିକେ ଏଇଠି ଜଗିଥିବୁ, ବିଲେଇ ଆସିକି ଖାଇଯିବ, ତୁ ଦେଖୁଥିବୁ। ଆଉ ମାରିବାର କିଛି କାରଣ ନାହିଁ, କାହିଁକି? ନା ବିଲେଇ ଆସିଲା, ମୁଁ ଦେଖୁଥିଲି, ମାଛ ବି ଖାଇଲା, ମୁଁ ଦେଖୁଥିଲି, କ'ଣ ପାଇଁ କେଣେ ବୋଉ ମାଇଲା ମୁଁ ଜାଣିନାହିଁ। ଥରେ କ୍ଲାସ୍ରେ ସାର୍ ପଢ଼ଉଥାନ୍ତି, ଆଉ ପିଲାଟିକୁ ପଚାରିଲେ, ଆରେ ତପୁ କହିଲୁ ନ୍ୟୁଟନଙ୍କ ଲ କ'ଣ କହିଲୁ? ସାର୍ ମୋର ମନେ ଅଛି, ଶେଷଟା ଖାଲି ମନେ ଅଛି, ଶେଷଟା ମନେ ଅଛି। ସାର୍ କହିଲେ ହଉ ସେଇ ଶେଷଟା କହ। ସାର୍ ୟାକୁ ହିଁ ନ୍ୟୁଟନଙ୍କ ଲ କୁହାଯାଏ।